କିଏ ଅରଟ ବୁଲାଉଛି ତ କିଏ ସୂତା କାଟିବାରେ ବ୍ୟସ୍ତ ଅଛି। ପାରମ୍ପରିକ ବ୍ୟବସ୍ଥାରେ ଚାଲିଛି ଲୁଗାବୁଣା। ଏ ଦୃଶ୍ୟ ରେଶମ ସହର ବ୍ରହ୍ମପୁର ଗଣେଶନଗର ଅଞ୍ଚଳର। ଆଉ ଶେଷରେ ବାହାରୁଛି ଏମିତି ସୁନ୍ଦର ସୁନ୍ଦର ଶାଢ଼ୀ। ଏ ଶାଢ଼ୀର ଅଧିକ ଚାହିଦା ରହିଥିବାରୁ ଏହାକୁ ବୃତ୍ତି କରି ପରିବାର ପୋଷଣ କରନ୍ତି କିଛି ବୁଣାକାର। ଘରେ ଘରେ ତନ୍ତ ବସାଇ ଲୋକେ ପାଟବସ୍ତ୍ର ପ୍ରସ୍ତୁତ କରନ୍ତି। ଗୋଟାଏ ପାଟବସ୍ତ୍ର ପ୍ରସ୍ତୁତ କରିବାକୁ ପ୍ରାୟ 7-10 ଦିନ ସମୟ ଲାଗିଥାଏ। ରାଜ୍ୟ ଓ ଦେଶ ବାହାରେ ମଧ୍ୟ ଏହାର ବେଶ୍ ଚାହିଦା ରହିଛି। ଆଉ ଏ ଶାଢ଼ୀ 8-10 ହଜାର ଟଙ୍କାରେ ବଜାରରେ ବିକ୍ରି ହୁଏ। ଠକ୍ ଠାକ୍ ଶବ୍ଦ ଶୁଭୁଛି ଆଉ ଚାଲିଛି ଲୁଗାବୁଣା। ଦିନ ନାହିଁ ରାତି ନାହିଁ, ପରିବାର ପୋଷିବା ପାଇଁ ଏମିତି ତନ୍ତ ଚଲାଇଲେ ଘର ଚଳେ। ଗୁଜୁରାଣ ତ ମେଣ୍ଟେନି, କୌଣସି ପ୍ରକାରେ ମେଣ୍ଟେଇବାକୁ ପଡ଼େ। ଏ ଯେମିତି ଗଣେଶନଗର ଅଞ୍ଚଳର ଏସ୍ ଭେଙ୍କଟେଶ, ପଣି ବାପା ବାପା କରୁଥିଲେ ବୋଲି କୁଳ ବୟସକୁ ଆପଣାଇ ତନ୍ତ ବୁଣିବା ଆରମ୍ଭ କରିଥିଲେ, କିନ୍ତୁ ପରିଶ୍ରମ ହିସାବରେ ଲାଭ ହେଉନଥିବାରୁ ତନ୍ତ ବୁଣିବାରୁ ମୁହଁ ବୁଲାଇଲେଣି ଭେଙ୍କଟେଶ। ନୂଆ ପିଢ଼ି ମଧ୍ୟ କୁଳ ବୟସକୁ ଆପଣାଇବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ଆଉ 65 ବର୍ଷ ନା କେତେ ହେଲା ଆମେ ପାଟ ବୁଣିବା, କୁମ୍ଭ କାଢିବାକୁ ଯାଉଛୁ, ତା ଗୁଡ଼ାଉଛୁ, କଣ୍ଡା କରୁଛୁ, ନାତି ନାତୁ କିଏ ଶିଖିବେ ନି, କେତେ କରିବୁ, ଦିନ ରାତି କରିଲେ ବିଶ୍ୱାସ କରିବାକୁ ନାହିଁ। ସୂତା ଆଣିକିରି ରଙ୍ଗ ପକାଉଛୁ, ପଟସି ଯାଉଛୁ, ଆଣିକା କରୁଛୁ, ଝୁଡ଼ା ଝୁଡ଼ି ସବୁ କରୁଛୁ। 40 ବର୍ଷ ହେଲାଣି ତାଙ୍କେ ଛୋଟ ପିଲାରୁ କରୁଛନ୍ତି, ମାତ୍ର ପାଟ ବୁଣି 30-40 ବର୍ଷ ହେଲାଣି। ଲାଭ ତ ଗୋଟେ ଧୋତି ବୁଣିବାକୁ 4000 ମିଳୁଛି। ନିତ୍ୟକର୍ମ ସାରିଲା ପରେ ଯାଉଛନ୍ତି ବୁଣାଙ୍କୁ, ବାପାଙ୍କ ପରେ ଆଉ କିଏ ନାହାନ୍ତି, ଆମ ହଜବେଣ୍ଡ ବାହାରେ କାମ କରୁଛନ୍ତି, ଆଉ ତାଙ୍କେ ସମୟ ମିଳିଲେ ଯାଉଛନ୍ତି, ନଥିଲେ ନାହିଁ, ତାଙ୍କର ୱାଇରିଂ ଯେ ତାଙ୍କେ ସେ ୱାଇରିଂ କରୁଛନ୍ତି। ଲାଭ ନାହିଁ ବୋଲି ଧୀରେ ଧୀରେ କାମ ବନ୍ଦ ହେଇଯାଉଛି, ଆଉ ସମସ୍ତେ ଆଜିକାଲି କରିବା ପାଇଁ ଚାହୁଁନାହାନ୍ତି। ସଠିକ୍ ଲାଭ, ବଜାରକୁ ପାଟବସ୍ତ୍ର ଭଳି ନକଲି ଶାଢ଼ୀର ପ୍ରବେଶ, ଏଭଳି ଅନେକ କାରଣ ବୁଣାକାରମାନଙ୍କ ଭାତ ଥାଳି ଛଡ଼ାଇ ବସୁଥିବା ବେଳେ ଏ ଦିଗରେ ବିଭିନ୍ନ ସ୍ତରରେ ପ୍ରୟାସର ଆବଶ୍ୟକତା ରହିଛି। ବ୍ରହ୍ମପୁର ସୀତେଶ କୁମାର ସୁହର, ଲୋକାଲିଟି।